ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କୁ ସଞ୍ଜୟ କେମିତି ମୂକବଧିର ହେଲା କହୁଛି, ଶୁଣନ୍ତୁ। ସଞ୍ଜୟ ଯେବେ 1 ମାସରେ ହୋଇଥିଲା, ସେତେବେଳେ କୋଭିଡ଼-19 ଆସି ପହଞ୍ଚି ଯାଇଥିଲା। ସେ ଯେବେ ଛୋଟ ଥିଲା, ତାକୁ ସବୁବେଳେ ଥଣ୍ଡା, ଜ୍ୱର ଆଉ ଜନ୍ମ ଦଣ୍ଡିସ୍ ମଧ୍ୟ ଥିଲା। ସେଥିପାଇଁ ସେ ସବୁବେଳେ ହସ୍ପିଟାଲରେ ଆଡ଼ମିସନ୍ ହେଇକି ରୁହେ। ଯେବେ ତାକୁ 9 ମାସ ହେଲା, ମୁଁ ଡାଉଟ୍ କଲି ଯେ ସେ ଶୁଣିପାରୁନି, ତ ତୁରନ୍ତ ତାକୁ ମେଡ଼ିକାଲ ନେଇ ଯାଇଥିଲି। ମେଡ଼ିକାଲରେ ଟେଷ୍ଟ କଲା ପରେ ଜାଣିଲି ତାର ଶୁଣିବାର ଶକ୍ତି ପ୍ରାୟ 90% ନଥିଲା। ସେହି ଦିନଠାରୁ ଆରମ୍ଭ ହେଲା ଆମର ଆଉ ଗୋଟିଏ ଯାତ୍ରା। ଡାକ୍ତର, ମେଡ଼ିକାଲ ଟେଷ୍ଟ, ଚିକିତ୍ସା, ପୁଅ ପାଇଁ ଯାହା ସମ୍ଭବ ଆମେ ସବୁ କରିବାକୁ ଚେଷ୍ଟା କଲୁ। କିନ୍ତୁ ସେହି ସମୟରେ କୋଭିଡ଼ ପାଇଁ ରୋଜଗାର ମଧ୍ୟ ଠିକ୍ ଭାବରେ ନଥିଲା। ଘରର ଗୋଟିଏ ପଟେ ଅଭାବ, ଆଉ ଗୋଟିଏ ପଟେ ପୁଅର ମେଡ଼ିକାଲ ଖର୍ଚ୍ଚ। ତଥାପି ଆମେ ହାର ନ ମାନି ତାକୁ 3 ବର୍ଷ ଯେତେଟା ସମ୍ଭବ ମେଡ଼ିକାଲ ଟ୍ରିଟମେଣ୍ଟ ଆଉ ମେଡ଼ିକାଲ ଚିକିତ୍ସା କରିଥିଲୁ। ତ ଏ ତ ଥିଲା ସଞ୍ଜୟର କାହାଣୀ। ଆଜି ମୁଁ ଆପଣମାନଙ୍କୁ ପଚାରୁଛି, କୋଭିଡ଼ ସମୟରେ ଆପଣମାନଙ୍କର ପରିସ୍ଥିତି କେମିତି ଥିଲା? ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ।